ପୁରୀ ରଥଯାତ୍ରା କ'ଣ ପାଇଁ କରାଯାଏ ପ୍ରତ୍ୟେକ ବର୍ଷ ଆପଣମାନେ ଜାଣିଛନ୍ତି କି? ଇନ୍ଦ୍ରଦ୍ୟୁମ୍ନ ପ୍ରଥମତରେ ପୁରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରିଥିଲେ। ତାଙ୍କ ଭକ୍ତିକୁ ସନ୍ତୁଷ୍ଟ ହୋଇ ନୀଳମାଧବ ପ୍ରତିଷ୍ଠା ହୋଇ ବର ମାଗ ବୋଲି ରାଜାଙ୍କୁ କହିଥିଲେ। ସେହି ସମୟରେ ରାଜା, ହେ ପ୍ରଭୁ, ତୁମର ଦର୍ଶନ ହିଁ ମହାଭାଗ୍ୟ, ହେଲେ ବି ମୋର ଗୋଟିଏ ଇଚ୍ଛା ଅଛି, ମୋତେ ପିଲା ଜନ୍ମ ନ ହୋଇ ମୋର ବଂଶକୁ ନିର୍ବଂଶ କରିଦିଅ। କ'ଣ ପାଇଁ? ମାନେ ଭବିଷ୍ୟତରେ କିଏ ହେଲେ ବି ଏହି ମନ୍ଦିର ମୋର ବୋଲି ନ କହି ତୁମ ଭକ୍ତଙ୍କ ଭିତରେ ଏହି କଥା ନ ଆସୁ, ସେମିତି ମାଗିଥିଲେ। ସେହି ରାଜାଙ୍କ ପତ୍ନୀ ଗୁଣ୍ଡିଚା ରାଣୀ କହିଲା ରାଜାଙ୍କୁ, ରାଜା, ମୋତେ ମାହା ହେବାର ଭାଗ୍ୟ ନାହିଁ କି ରାଜା ବୋଲି ପଚାରିଲେ ଦୁଃଖ ହୋଇ। ସେହି ସମୟରେ ନୀଳମାଧବ ପ୍ରଭୁ ଜଗନ୍ନାଥ ଗୁଣ୍ଡିଚା ରାଣୀକୁ କହିଲେ, ପ୍ରଭୁ ଜଗନ୍ନାଥ କହିଲେ, ମାହା, ମୁଁ ମୋ ଭାଇ ଓ ଭଉଣୀ ତୁମ୍ଭ ପିଲା ରୂପରେ ରହି ପ୍ରତ୍ୟେକ ବର୍ଷ 9 ଦିନ ତୁମ ପାଖରେ ରହି ତୁମକୁ ମାହା ରୂପରେ ସ୍ୱୀକାର କରିବୁ, ତୁମକୁ ପିଲା ରୂପେ ରହିବୁ ବୋଲି ବରଦାନ କରିଥିଲେ। ସେଥିପାଇଁ ଜଗନ୍ନାଥ ପ୍ରତ୍ୟେକ ବର୍ଷ ଗୁଣ୍ଡିଚା ରାଣୀ ମନ୍ଦିରକୁ ଯାଇ 9 ଦିନ ସେଠି ରହି ମାହା ରାନ୍ଧିଥିବା ପ୍ରସାଦ ଖାଇ ମାହାଙ୍କୁ ସନ୍ତୁଷ୍ଟ କରି ପୁଣି ଫେରି ଆସିବେ ଘରକୁ। ଏତେ ସନ୍ତୁଷ୍ଟ କରୁଣାମୟ ମହାପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। ସାଙ୍ଗମାନେ ସବସ୍କ୍ରାଇବ କରିଦିଅନ୍ତୁ, ଆପଣଙ୍କ ଦିନ ମଙ୍ଗଳ ହବ।